ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଡ୍ରମଷ୍ଟିକ୍, ଯେଉଁଟାକି ସଜନା ଛୁଇଁ ବୋଲି କୁହନ୍ତି ଓଡ଼ିଆରେ, ତା'ର ତରକାରୀ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ମୋ ଷ୍ଟାଇଲରେ ବନାଉଛି, ଆପଣମାନେ ବି ବନାଉଥିବେ ଆପଣଙ୍କ ଷ୍ଟାଇଲରେ। ତ ଆଜି ମୋ ଷ୍ଟାଇଲରେ ଚେକ୍ କରିକି ଦେଖନ୍ତୁ କେମିତି ତରକାରୀଟି ବନାଉଛି। ମୁଁ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ସଜନା ଛୁଇଁ ଆଉ ଆଳୁକୁ ସେଲୋ ଫ୍ରାଏ କରୁଛି। ସେଲୋ ଫ୍ରାଏ କରିକି ପୁଣି ତାକୁ ବାହାର କରିଦେବି। ଏବେ ମୁଁ ତାକୁ ତେଲରେ ଆଚ୍ଛା ସେ ଭଲକି ପୁରା ମିଶାଇ ଦେଉଛି। ତାପରେ ଆକୁ ଟିକେ ଢାଙ୍କି ଦେବି। ଢାଙ୍କିକି ଟିକେ ସିଝିବ ସିଏ। ସିଝି ସାରିଲା ପରେ କାଢ଼ିବା। ଢାଙ୍କୁଣୀ ଖୋଲିକି ମୁଁ ଦେଖୁଛି, ଦେଖିଲା ବେଳେ ସିଝି ସାରିଲାଣି ଟିକେ। ମାନେ ସେଲୋ ଫ୍ରାଏ ହିଁ କରିବେ, ବେଶୀ ଭଲକି ଫ୍ରାଏ କରିବା ଦରକାର ନାହିଁ। ଖାଲି ସେଲୋ ଫ୍ରାଏ ହିଁ କରିବେ, ତାପରେ କାଢ଼ିଦେବେ। ତ ସେଇଟା ମୁଁ ସେଲୋ ଫ୍ରାଏ କରିସାରିଲି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ତାପରେ ମୁଁ ମସଲା ବାଟିକି ରଖିଛି। କ'ଣ କ'ଣ ମସଲା, ସେସବୁ ବି ମୁଁ କହିବି ଆପଣଙ୍କୁ। ଆପଣ ଥରେ ମୋ ଷ୍ଟାଇଲରେ ତରକାରୀ କରିକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ପୁଣି ମୁଁ କଡ଼େଇରେ ଟିକେ, ସେମ୍ କଡ଼େଇରେ ହିଁ ତେଲ ଦେଉଛି। ଆପଣ ଆପଣଙ୍କ ହିସାବରେ ତେଲ ଦେବେ। ତା ସହିତ ଏବେ ବର୍ତ୍ତମାନ ମୁଁ ବଢ଼ି, କଖାରୁ ବଢ଼ି ଏଇଟା ବନା ହେଇଥିଲା ଘରେ। କଖାରୁ ବଢ଼ିକୁ ପୁଣି ତେଲରେ ଟିକେ ଭାଜି ଦେଉଛି। ତେଲରେ ଭାଜିଦେବା ବେଳେ ତା'ର କଞ୍ଚା ଅଂଶ ମରିଯାଏ। ଭଲରେ ତେଲରେ ଭାଜି ସାରିଲି। ବର୍ତ୍ତମାନ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ଦେଇ ସାରିକି ବର୍ତ୍ତମାନ ଏବେ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ଦେଇ ଦେଇଥିଲି କଡ଼େଇରେ, ସିଏ ଗରମ ହେଇଯାଇଥିଲା। ବର୍ତ୍ତମାନ ମୁଁ ଟମାଟୋ ପକାଇଦେଲି। ଆଚ୍ଛା, ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି କି ମୁଁ ବିନା ପିଆଜ ରସୁଣରେ ବନାଉଛି ସେଇ ତରକାରୀଟା। ତ ବିନା ପିଆଜ ରସୁଣରେ କେମିତି ବନାଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତେବେ ବର୍ତ୍ତମାନ ଟମାଟୋ ପକାଇ ସାରିଥିଲି, ତା ଉପରେ ଲୁଣ ପକାଇଦେଲି। ଲୁଣ ପକାଇକି ତା ଟମାଟୋଟାକୁ ଟିକେ ବର୍ତ୍ତମାନ ନରମ ହେବା ପର୍ଯ୍ୟନ୍ତ ଟିକେ ରଖିବା, ଭାଜି ନେବା। ନରମ ହେଇସାରିଲା ପରେ ପୁଣି ସବଜି ପକାଇବା। ତ ଏଇଟା ମୁଁ ପୁଣି ତାପରେ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଉପରେ ଏଇଟା ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ପକାଇକି ଟିକେ ତାକୁ ମିଶାଇ ଦେଉଛି। ମିଶାଇ ସାରିକି ଟମାଟୋଟାକୁ କେଞ୍ଚୁଛି, ତାକି ଟମାଟୋଟା ବି ପୁରା ମିଶିଯିବ ସେଥିରେ। ତାପରେ ପକାଇବା ସବଜି। ଟମାଟୋଟା ତ ମିଶିଗଲାଣି ପୁରା। ଆଉ ତାପରେ ମୁଁ ବର୍ତ୍ତମାନ ମିଶି ସାରିଲାଣି। ତାପରେ ବର୍ତ୍ତମାନ ପକାଇ ଦେଉଛି ସଜନା ଛୁଇଁ ଆଉ ଆଳୁ। ସଜନା ଛୁଇଁ ଆଳୁକୁ ଭଲକି ମିଶାଇ ଦିଏ ମସଲା ସହିତ। ତାପରେ ପୁଣି ପକାଇବି ମୁଁ କ'ଣ କ'ଣ ବାଟିଛି ସେ ମସଲା। ତ ମୁଁ ବାଟିଛି ଏଥିରେ କଳା ସୋରିଷ, ଜିରା ଆଉ ଲଙ୍କା। ଆପଣ ଏ ସ୍ୱାଦ ଅନୁସାରେ ଲଙ୍କା ବାଟିବେ। ମୁଁ ଆପଣଙ୍କୁ ଯେମିତି ଆଗରୁ କହିଛି, ମୁଁ ବିନା ପିଆଜ ରସୁଣରେ ବନାଉଛି। ତ ବିନା ପିଆଜ ରସୁଣରେ ହିଁ ମୁଁ ଖାଲି କଳା ସୋରିଷ ଆଉ ଜିରା ବାଟିଛି ଆଉ ଲଙ୍କା ବାଟିଛି। ତାପରେ ମୁଁ ଲଙ୍କା ଗୁଣ୍ଡ ବି ପକାଇଛି। ତ ସେଇ ଅନୁସାରେ, ନିଜ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତ ମୁଁ ମସଲା ପକାଇ ସାରିଲା ପରେ ଏଇଠି ଲୁଣ ପକାଉଛି ଟେଷ୍ଟ ଅନୁସାରେ। ଆଚ୍ଛା, କେହି କେହି ନା ଫାଷ୍ଟ ଯେମିତି ମୁଁ ଟମାଟୋ ପକାଇଲି ନା ତେଲରେ, ସେତେବେଳେ ମସଲା ପକାଇକି ଭାଜନ୍ତି। ବଟ୍ ମୋତେ ଏମିତି ପକାଇବାକୁ ଭଲ ଲାଗେ ସବଜି ଉପରେ, କାହିଁକି ନା ବେଳେବେଳେ, ସବୁବେଳେ ତ ନୁହେଁ, କିନ୍ତୁ ବେଳେବେଳେ ଯଦି ଅଧିକା ଭାଜି ହେଇଯାଏ ସୋରିଷ ମସଲାଟା, ତାହେଲେ ପିତା ହେଇଯାଏ ତରକାରୀଟା। ସେଥିପାଇଁ ମୁଁ ସବଜି ଉପରେ ପକାଇକି ତୁରନ୍ତ ତାକୁ ଟିକେ ନାକୁ ସେଲୋ, ମାନେ ଟିକେ ନାକୁ ହିଁ ଭାଜିକି ତାପରେ ପାଣି ପକାଇଦିଏ। ବେଶୀ ଭାଜେନି, କାହିଁକିନା ପିତା ହେଇଯିବ ସେଥିପାଇଁକା। ତ ମୁଁ ଅଲଗା ପଟେ ଗରମ ପାଣି ବସାଇଥିଲି। ଗରମ ପାଣି ହେଇଯାଇଛି ଏବେ। ତ ବର୍ତ୍ତମାନ ମୁଁ ଏବେ ତରକାରୀରେ ଦେଉଛି। ମସଲା ମିଶି ସାରିଛି ପୁରା ସବଜି ସହିତ। ଏବେ ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଆଉ ଥଣ୍ଡା ପାଣି ଭିତରେ ଡିଫରେନ୍ସ ଏଇଆ, ଆପଣ ଥଣ୍ଡା ପାଣି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ମୁଁ ଗରମ ପାଣି ଏଥିପାଇଁ ଦିଏ ଯେ ଜଲ୍ଦି ଜଲ୍ଦି ହେବ। ଆଉ ଗରମ ପାଣି ଦେଲେ ଟିକେ ଥିକନେସ୍ଟା ତା'ର ଗୋଟେ ଅଲଗା ପ୍ରକାର। ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟ ଅଲଗା ପ୍ରକାର। ତ ମୁଁ ଗରମ ପାଣି ଦେଇଛି। ତା ସହିତ ଭାଜି ରଖିଥିବା ବଡ଼ି ଗୁଡ଼ିକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଯଦି ଟେଷ୍ଟ ଅନୁସାରେ ଆପଣ ଭଲ ଆଗରୁ ଲୁଣ ପକାଇଥିବେ, ତ ଚାଖିକି ପୁଣି ଲୁଣ ପକାଇବେ। ଦେଖିକି ଆପଣଙ୍କ ଅନୁସାରେ ଲୁଣ ପକାଇବେ। ତ ମୁଁ ବର୍ତ୍ତମାନ ଘୋଡ଼େଇ ଦେଲି। ତାକୁ 10 ମିନିଟ୍ ରଖିଲା ପରେ ପୁଣି ବର୍ତ୍ତମାନ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ତରକାରୀଟା ମସ୍ତ ପୁରା ହେଇଯାଇଛି। ଆଉ ଦେଇ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ତ ସେଇଟା ବି ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଳୁ ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ତ ତରକାରୀ ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିକି ଏଥିରେ ପୁଣି ଛୁଙ୍କ ଲଗାଇବା। ମୁଁ ଆଉ ଟିକେ ଢାଙ୍କୁଣୀ ଢାଙ୍କିକି ରଖିଥିଲି, ପୁଣି ବର୍ତ୍ତମାନ କାଢ଼ିକି ଗ୍ୟାସ୍ ବନ୍ଦ କରିଦେଲି। ତା ଛୁଙ୍କ ଲଗାଇବା ପାଇଁ ସେଥିରେ ମୁଁ ନେଇଛି ସୋରିଷ ତେଲ, ତା ସହିତ ଏଇଟା ହେଉଛି ପାନମହୁରି, ଆଉ ଦୁଇ ତିନିଟା ଲଙ୍କା ନେଇଛି, ଶୁଖିଲା ଲଙ୍କା ହିଁ। ସେତିକି ପୁଣି ଫୁଟେଇବେ ଗରମ କରିକି। ପୁଣି ସେତେ ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପକାଇକି ଡାଇରେକ୍ଟ ଏମିତି ତୁରନ୍ତ ନେଇକି ସେଇ ତରକାରୀରେ ଢାଳିଦେବି। ତା'ର ବାସ୍ନାଟା ବି ମସ୍ତ ଆସେ ଆଉ ଭଲ ଲାଗେ। ଏମିତି ଆଗରୁ ବି ଫୁଟେଇ ପାରିବେ, କିନ୍ତୁ ଉପରେ ଫୁଟେଇଲେ, ପରେ ଫୁଟେଇଲେ ଗୋଟେ ଅଲଗା, ଉପରେ ଫୁଟେଇକି ପକାଇଲେ ଗୋଟେ ଅଲଗା ତା'ର ଟେଷ୍ଟ। ତ ବର୍ତ୍ତମାନ ମୋ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ତାକୁ ମୁଁ ଏନ୍ଜୟ କରିବି। ଆପଣମାନେ ବି ମୋ ଷ୍ଟାଇଲରେ ତରକାରୀ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye bye.